ରାଜ୍ୟରେ ଏବେ ଶେଷ ହୋଇଛି ମେଟ୍ରିକ୍ ଖାତା ଦେଖା। ହେଲେ ଏଇ ମଧ୍ୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଓଙ୍କି ମାରୁଛି କି କେବେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ତେବେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। କେବେ ସୁଦ୍ଧା ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ, ଯାହା ମଧ୍ୟ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଜରିଆରେ ଦେଖିପାରିବେ ରେଜଲ୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ BSCOdissa.ac.in ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତେବେ ଏହି ୱେବସାଇଟ୍ରେ ଖୁବ୍ ଶୀଘ୍ର ଅର୍ଥାତ୍ ଏହି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ଏହି ୱେବସାଇଟ୍ ଯୋଗେ ଆପଣ ନିଜ ନିଜର ରୋଲ୍ ନମ୍ବର ଜରିଆରେ ରେଜଲ୍ଟ ମଧ୍ୟ ଦେଖିପାରିବେ। ଏହାଛଡ଼ା ଆଉ କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି, ତେବେ ଜୁନ୍ ମାସ ଅର୍ଥାତ୍ 20 ତାରିଖରୁ 25 ତାରିଖ ମଧ୍ୟରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ କିଛି ସୂଚନା ମିଳିଛି। ତେବେ ଚେକର୍ଙ୍କ ମାଧ୍ୟମରେ ମେଟ୍ରିକ୍ର ମାର୍କ ଲିଷ୍ଟ ଅପଲୋଡ଼ ଚାଲିଛି, ଏମିତିକି ରିଚେକିଂ ମଧ୍ୟ ଚାଲିଛି, ଯାହାକି ନିର୍ଭୁଲ ଭାବେ ସମସ୍ତଙ୍କର ମାର୍କ ମଧ୍ୟ ଅପଡ଼େଟ୍ ହୋଇପାରିବ। ତେବେ ଯାହାକି ଚେକର୍ଙ୍କ ମାଧ୍ୟମରେ ରେଜଲ୍ଟ ପ୍ରକାଶ ହୋଇଯିବା ପରେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ତାରିଖ ନିର୍ଦ୍ଧାରିତ ହୋଇଯିବ ବା ସରକାର ମଧ୍ୟ କନଫର୍ମ ଡେଟ୍ ଘୋଷଣା କରିଦେବେ, ଯାହା ମାଧ୍ୟମରେ ଆପଣମାନେ ମଧ୍ୟ ରେଜଲ୍ଟ ଦେଖିପାରିବେ ନିଜ ନିଜର ରୋଲ୍ ନମ୍ବର ଜରିଆରେ। ଖାଲି ଆପଣ ଚାହିଁଲେ ଏହି BSCOdissa.ac.in ନୁହେଁ, ଏହାଛଡ଼ା ଆହୁରି 2 ୱେବସାଇଟ୍ ଅଛି ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ସର୍ବପ୍ରଥମେ ମଧ୍ୟ କେଉଁ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ ବା ଆପଣମାନେ ରେଜଲ୍ଟ ଦେଖିପାରିବେ ସେ ୱେବସାଇଟ୍ରେ ଲିଙ୍କ୍ ଅଛି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଆପଣ ଯାଇ ମଧ୍ୟ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ। ତେବେ ଯେତେବେଳେ ସରକାରଙ୍କ ତରଫରୁ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମଧ୍ୟ ଆପଣ ଦେଖିପାରିବେ।